ମ୍ୟାଡାମ କୋଉ ଇୟର ରୋ ଏଟା 19 ର ଆଜ୍ଞା କେତେ କଣ ରନିଂ କରିଛି ରନିଂ 70000 ଅଛି 70000 ରଖିଛି କେତେ କଣ ପ୍ରାଇସ ରଖିଆ 760 ଅଛି କେତେ କଣ ରନିଂ ଅଛି ରନିଂ ସେଇ 50000 ଭଳି ଅଛି ମାତ୍ର 50000 ନେ 18 ଫେବୃଆରୀ ଆପଣ ୱାଗନ ରୋଡେ ପାଇ ପରେ ଭିଏକ୍ସଆଇ ମଡେଲ ପାଇ ପରେ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ ଆରାମସେ 16 ଏପ୍ରିଲ ର ଗାଡି ଆପଣ ମାନେ ନେଇକି ଯାଇ ପାରିବେ ବେଷ୍ଟ କଣ୍ଡିସନ ରହିଛି ପୁରା ସ୍ୱିଫ୍ଟ ଜାଣି ପାରତେ ହ୍ୱାଇଟ କଲର ରହିଛି ନେକ୍ସଟ 19 ର ରହିଛି କେତେ ରନିଂ ସାର୍ ସେଇ 70 ପେଟ୍ରୋଲ ନା ଡିଜେଲ ପେଟ୍ରୋଲ ପେଟ୍ରୋଲ ଭେରିଏଣ୍ଟରେ ଆପଣ ସଣ୍ଡୁ ମଜା ନେଇପାରିବେ ଡବ୍ଲ୍ୟୁଆର ମ୍ୟାଡାମ ଟେ ଲୋକେସନ ଟେ କହି ଦେବେ ଆଡ୍ରେସ ପାହାଳ ରୁଦ୍ରପୁର ଆସୋଟେକ ୱାର୍ଲ୍ଡର ଅପୋଜିଟ୍ ସାଇଟ୍ ନିୟର ମମି ଢାବା ମମି ଢାବା ଜୟ ଜୟନା ଫ୍ରେଣ୍ଡ ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ ପ୍ରତ୍ୟେକ ଦିନ ଆଜି ଆପଣଙ୍କର ପାଇଁ ୟୁଜ୍ କାର ଭିଡ଼ିଓ ନେଇ ଆସିଯାଇଛି ଆଜି ଆସି ପହଞ୍ଚାଯାଇଛି ଭୁବନେଶ୍ୱର ପାହାଳ ପାଖରେ ରହିଛି ଅକ୍ଷିତା ମଟର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଜମାରୁ ସ୍କିପ୍ କରନ୍ତୁ ନାହିଁ ନୂଆ ଯେଉଁମାନେ ଆସିଛନ୍ତି ଭିଡ଼ିଓ ଗୋଟେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ ସାଙ୍ଗସାଥି କି ଭିଡ଼ିଓ ସେୟାର କଲେ ତାଙ୍କର ମନ ପସନ୍ଦ ଗାଡ଼ିଟିଏ ଭିଡ଼ିଓ ମାଧ୍ୟମରେ ମିଳିଯାଇପାରିବ ମ୍ୟାଡ଼ାମ ନମସ୍କାର ନମସ୍କାର କେମିତି କ'ଣ ଭଲ ଅଛନ୍ତି ହଁ ଭଲ ଅଛି ଆଉ ଅକ୍ଷିତା ମଟରର କେମିତି କ'ଣ କଲେକ୍ସନ ଆଜି ଅଛି ଭଲ କଲେକ୍ସନ ଅଛି ମୋର ସେଲ୍ ଅଛି 672070 ବୋଲର ମ୍ୟାଡ଼ାମ କେଉଁ ଇୟର ଉଣେଇଶର ଆଜ୍ଞା କେତେ କ'ଣ ରନିଂ କରିଛି ରନିଂ 70000 ଅଛି 70000 ରଖିଛି କେତେ କ'ଣ ପ୍ରାଇସ ରଖିବା 760 ଅଛି 760000 760000 କ'ଣ ଆସିଂ ପ୍ରାଇସ ଏଇଟା ଏଇଟା ଆସିଂ ପ୍ରାଇସ ଆଜ୍ଞା ଆସିଂ ପ୍ରାଇସ ରହିଛି ଯିଏ ଆସିଲେ ଭଲ ନେଗୋସିଏସନ ହବ ଫାଷ୍ଟ ଓନର ଆଜ୍ଞା ଫାଷ୍ଟ ଓନର ମ୍ୟାଡ଼ାମ ଜାଣିବା ଗୋଟେ ଗ୍ରେ କଲର ବ୍ରିଜା ଆସିଗଲା ଆଜ୍ଞା ସାର କୋଉ ଇୟର ଏଇଟା 18 ସାର 18 କେତେ କ'ଣ ରନିଂ 80000 ଚାଲିଛି 80000 ରନିଂ ଜେନୁଇନ ରନିଂ ପୁରା ଆଜ୍ଞା ଆଉ କ'ଣ ଫାଷ୍ଟ ଓନର ଆଜ୍ଞା ଫାଷ୍ଟ ଓନର କେତେ କ'ଣ ପ୍ରାଇସ ରଖିବା 630 ଅଛି ସାର 630000 ଆସ୍କିଂ ପ୍ରାଇସ ରହିଛି ତା ଦେହରେ ବି ନେଗୋସିଏଟ ହେଇପାରିବ ଡିପିଟା କେତେ ରଖିବା ଡିପିଟା ସାର୍ ସେଇ 1.5 ଲକ୍ଷ 1.5 ଲକ୍ଷ ବାଗିଆ ରଖିଲେ ଆରାମସେ ଗାଡ଼ି ନେଇକି ଯାଇପାରିବେ ବଢ଼ିଆ କଥା ତାପରେ ଆସିଗଲା ୱାଗେନର ଗୋଟେ ଆସିଗଲା ସିଲଭର କଲର ବେଷ୍ଟ କଣ୍ଡିସନ ପୁରା ରହିଛି କୋଉ ଇୟର ସାର ଏଇଟା 18 18 ଫେବୃଆରୀ ର ଆଜ୍ଞା ଆଉ କେତେ କ'ଣ ରନିଂ ଅଛି ରନିଂ ସେଇ 50000 ଭଳି ଅଛି ମାତ୍ର 50000 ନେଇ 18 ଫେବୃଆରୀ ଆପଣ ୱାଗେନର ଗୋଟେ ପାଇପାରିବେ ଭିଏକ୍ସଆଇ ମଡେଲ ପାଇପାରିବେ କେତେ କ'ଣ ପ୍ରାଇସ ରଖିବା 420 ଅଛି ସାର ଆସ୍କିଂ ପ୍ରାଇସ ଆସ୍କିଂ ପ୍ରାଇସ ରେ 420000 ରହିଛି ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ ଆଜ୍ଞା ମାତ୍ର ଲକ୍ଷେ ଟଙ୍କା ଡିପି ଦେଇକି 18 ଫେବୃଆରୀ ଆପଣ ୱାଗେନର ଭିଏକ୍ସଆଇ ମଡେଲ ଆପଣ ନେଇକି ଯାଇପାରିବେ ଆଉ ଗୋଟେ ବେଷ୍ଟ କଥା ସଦାବେଳେ କହିଛୁ ଅକ୍ଷିତା ମଟରରେ କଲର ଅପସନ ଥାଏ ଆମ ପାଖରେ ନେକ୍ସଟ ଗୋଟେ ଆସିଗଲା ଗ୍ରେ କଲର ଆସିଗଲା କୋଉ ଇୟର ଏଇଟା ସାର 14 14 ମେ ର ଆଜ୍ଞା 14 ମେ ର ଗାଡ଼ି ରହିଛି ଆଉ କେତେ କ'ଣ ପ୍ରାଇସ ରଖିବା ତାର ପ୍ରାଇସ ହେଉଛି 3,35,000 3,35,000 ମାନେ ଅଣ୍ଡର 4 ଲକ୍ଷ ଭିତରେ ବି ଗାଡ଼ି ଆପଣ ମାନେ ନେଇକି ଭଲ କଣ୍ଡିସନ ଗୋଟେ ଯାଇପାରିବେ କେତେ କ'ଣ ରନିଂ ରହିଛି ରନିଂ ସାର ସେଇ 50-55 ଭିତରେ ଫାଷ୍ଟ ଓନର ଆଜ୍ଞା ଫାଷ୍ଟ ଓନର ଡିପିଡେ କେତେ ରଖିବା ଲକ୍ଷେ ଟଙ୍କା ଡିପି ରଖନ୍ତୁ ଗୋଟେ ଗ୍ରେ କଲର 14-5 ର ଆପଣ ୱାଗନର ନେଇ ଯାଇପାରିବେ ନେକ୍ସଟ ଆହୁରି ଗୋଟେ ଆସିଗଲା ମ୍ୟାଡ଼ାମ ସିଲଭର କଲର ଆସିଗଲା ୱାଗନର ଭିଏକ୍ସଆଇ 3-3 ରହିଛି ଆପଣମାନେ ଯେଉଁଟା ଚଏସ୍ ହବ ଆପଣ ନେଇକି ଯାଇପାରିବେ ଫେର ଗୋଟେ ଆସିଗଲା ନେକ୍ସଟ ଗୋଟେ 18 ଆସିଗଲା ଆଜ୍ଞା 18 ଏପ୍ରିଲ ଆଜ୍ଞା କେତେ କ'ଣ ରଖିବା ତାର 420000 18 ମାନେ ଏପ୍ରିଲ ଗାଡ଼ି ଆପଣମାନେ ନେଇକି ଯାଇପାରିବେ ଫାଷ୍ଟ ଓନର ମ୍ୟାଡ଼ାମ ରହିଛି 420 ରଖିବା ଫାଷ୍ଟ ଓନର ଡିପି ସେମ୍ ଲକ୍ଷେ ଲକ୍ଷେ ଟଙ୍କା ଡିପି ଦେଇ ଆପଣ 3-3 ୱାଗନର ରହିଛି ଗୋଟେ ଗ୍ରେ 2 ସିଲଭର ଇୟର ବି ଭଲ ଅଛି ଗାଡ଼ି କଲେକ୍ସନ ପୁରା ଓ ୱାନ୍ ଅଛି ଟପାଟପ୍ କଣ୍ଡିସନ ରହିଛି ନେକ୍ସଟ ଜାଣିବା ସ୍ୱିଫ୍ଟ ଡିଜାର ଉପରେ ଯିବା ସ୍ୱିଫ୍ଟ ଆସିଗଲା 5622 ଆସିଗଲା ମ୍ୟାଡ଼ାମ କୋଉ ଇୟର ଜାଣିବା 16 ଫାଷ୍ଟ ଓନର ଫାଷ୍ଟ ଓନର କେତେ କ'ଣ ରଖିବା ପ୍ରାଇସ ପ୍ରାଇସ 420 ଅଛି ଆସ୍କିଂ ପ୍ରାଇସ 420 ଅଛି ଡିପି ଗୋଟେ କେତେ ରଖିବା ଡିପି ସେଇ ଲକ୍ଷେ ଟଙ୍କା 80000 ହବନି 70-80 ଲକ୍ଷେ ଟଙ୍କା ଡିପି ଦିଅନ୍ତୁ ଆରାମସେ 16 ଏପ୍ରିଲ ଗାଡ଼ି ଆପଣମାନେ ନେଇକି ଯାଇପାରିବେ ବେଷ୍ଟ କଣ୍ଡିସନ ରହିଛି ପୁରା ସ୍ୱିଫ୍ଟ ଜାଣିପାରୁଥିବେ ହ୍ୱାଇଟ କଲର ରହିଛି ନେକ୍ସଟ ଆସିଗଲା ଡୁଆଲ ପ୍ରପୋଜାଲ ପାଇଁ ବେଷ୍ଟ ଥାଏ ଗୋଟେ ବାଲନ ଥାଏ ଗୋଟେ ବି ଆଉ ହ୍ୱାଇଟ କଲର ବାଲନ ଆସିଗଲା ମ୍ୟାଡ଼ାମ କୋଉ ଇୟର ସେଇଟା 18 18 ଆଜ୍ଞା କେତେ କ'ଣ ରନିଂ ଅଛି ରନିଂ ସେଇ 56 ଭଳିଆ ଅଛି ମାତ୍ର 56 ରନିଂରେ ପ୍ରାଇସ କେତେ କ'ଣ ରଖିବା ପ୍ରାଇସ ଅଛି ସାର 5.5 ଅଛି 5.5 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ ତା ଦେହରେ ଭଲ ନେଗୋସିଏଟ ହେଇପାରିବ ଅନ୍ଟେବୁଲ ଆସି ପହଞ୍ଚିଲା ପରେ ବଢ଼ିଆ କଣ୍ଡିସନ ଆଜି ଅକ୍ସିଟା ମଟର ଆପଣ ଗାଡ଼ି ନେଇପାରିବେ ବେଷ୍ଟ କଲେକ୍ସନ ରହିଛି ଜାଣିବା ଟପ୍ ମଡେଲ କହିବାକୁ ଗଲେ ଗୋଟେ ହୁଣ୍ଡାର ଗୋଟେ ଆସିଲା ଡବ୍ଲ୍ୟୁଆର ମ୍ୟାଡ଼ାମ ଆସିଲା ପୁଣି ସନ୍ରୁ ମଜା ବି ମିଳିପାରିବ ଆଦରେ କୋଉ ଇୟର ସାର ଏଇଟା 19
19 ର ରହିଛି କେତେ ରନିଙ୍ଗ ରନିଙ୍ଗ ସାର ସେଇ 70 ପେଟ୍ରୋଲ ନା ଡିଜେଲ ପେଟ୍ରୋଲ ପେଟ୍ରୋଲ ଭେରିଏଣ୍ଟରେ ଆପଣ ସଣ୍ଡୁ ମଜା ନେଇପାରେ ଡବ୍ଲ୍ୟୁଆର ବି ବଢ଼ିଆ କଲେକ୍ସନ ଥାଏ ଇଞ୍ଜିନ ପୁରା କହିବାକୁ ପଡ଼ିବ ନାହିଁ ପୁରା ଜବାବ ନଥାଏ ଇଞ୍ଜିନ ଇଞ୍ଜିନ ଉପରେ ସ୍କ୍ରାଚଲେସ୍ ଗାଡ଼ି ଆପଣ ପାଇପାରିବେ ପ୍ରାଇସ୍ କେତେ କ'ଣ ରଖିବେ 7:30 ଅଛି 7:30 ଆସ୍କିଂ ପ୍ରାଇସ୍ ସଦାବେଳେ ଚିନ୍ତା କରିବାରେ ଯେ ଭିଡ଼ିଓ ମଧ୍ୟ ଯେଉଁ ପ୍ରାଇସ୍ କହୁଛି ଏଇଟା ହିଁ ପ୍ରାଇସ୍ ନୁହଁ ନା ତାଠୁ ବି କମ୍ରେ ଦେବା 7:30 ଆଜ୍ଞା ତାଠୁ ବି କମ୍ରେ ଦେବା ଆସି ପହଞ୍ଚିଲେ ଗାଡ଼ି ଭାଇମାନେ ଯେ ଚଏସ୍ ହେଇଯାଏ ବଢ଼ିଆ କଥା ଆଉ ଗୋଟେ ବ୍ୟାଡ଼ ଆସିଗଲା ଗ୍ରେ କଲର୍ ସ୍ୱିଫ୍ଟ ଆସିଗଲା ଗୋଟେ କେତେ କ'ଣ ସାର୍ ଏଇଟା 19 ଅଛି 19 5,70,000 ଅଛି 5,70,000 ଆସ୍କିଂ ପ୍ରାଇସ୍ ରହିଛି ଫାଷ୍ଟ ଓନର ଆଜ୍ଞା ରନିଂ 35,000 ରନିଂରେ 5,70,000 ଆସ୍କିଂ ପ୍ରାଇସ୍ ତା ଦେହରେ ଭଲ ଡିସ୍କାଉଣ୍ଟ ହେଇପାରିବ ଆପରେ ଲକ୍ଷେ ଟଙ୍କା ଡିପି ଦେଲେ ମ୍ୟାଡ଼ାମ ନେଇକି ଯାଇପାରିବେ ବଢ଼ିଆ କଥା ମ୍ୟାଡ଼ାମ ଟିକେ ଜାଣିବା ଆଉ ଗୋଟେ କଥା ରହିଲା ଅକ୍ସିଜେନ୍ ମୋଟର କ'ଣ ଅଲ୍ ଓଡ଼ିଶା ରିଫାଇନ୍ସ ହେଇଯାଉଛି ଆଜ୍ଞା ଆଉ ଯେତେବେଳେ ନେଲାବେଳେ ଏମିତି ତାଙ୍କର ବିଶ୍ୱସ୍ତ ମିସ୍ତ୍ରୀ ଡାକିକି ଆଣିବେ ଇଞ୍ଜିନ ଚେକ୍ ଚାକ୍ କରିବେ ଟେଷ୍ଟ ଡେ ସବୁ କିଛି ଫ୍ୟାସିଲିଟି ଦେବେ ବଢ଼ିଆ କଥା ଓନରସିପ୍ ଖର୍ଚ୍ଚ କିଏ କରିବେ ଅକ୍ସିଜେନ୍ ମୋଟର କରିବେ ଆମ ମାନେ ଯେତେବେଳେ ଗାଡ଼ି ଆମେ କିଣୁଛୁ ଆପଣ କାଗଜପତ୍ର ଖର୍ଚ୍ଚ ଆପଣ କରିବେ ଆଜ୍ଞା ପୁରା ଇନକ୍ଲୁଡିଂ ସବୁ ଦେବେ ଯେଉଁ ପ୍ରାଇସ୍ ହେବ ଫିକ୍ସ ଇନକ୍ଲୁଡିଂ କାଗଜପତ୍ର ରହିବ କେତେ ଦିନ ଭିତରେ ଟ୍ରାନ୍ସଫର ହେଇଯିବ 3-4 ଦିନ ଭିତରେ ମାତ୍ର 3-4 ଦିନ ଭିତରେ ହେଇଯିବ ଅଲ୍ ଓଡ଼ିଶା ରିଫାଇନାନ୍ସ ଯେତିକି ବି ଆମେ ଗାଡ଼ି ବିଷୟରେ କହିଲୁ ସବୁ ଇନକ୍ଲୁଡିଂ କାଗଜପତ୍ର ରହିବ ଆପଣଙ୍କର ଖର୍ଚ୍ଚ ପ୍ରାଇସ୍ ଦେଖିବେ ପ୍ରାଇସ୍ ନେଗୋସିଏଟ୍ ସେଇଭାବେ ହେଇପାରିଲେ କାଗଜପତ୍ର ଖର୍ଚ୍ଚ ଆମେ କରେଇବା ବଢ଼ିଆ କଥା ତା ସହିତ ବିଶ୍ୱସ୍ତ ମିସ୍ତ୍ରୀ ଡାକିକି ଆଣ ଆପଣ ଗାଡ଼ି ଇଞ୍ଜିନ ଚେକ୍ ଚାକ୍ କର ପୁରା ଚେକ୍ ଚେକ୍ ହେଲା ପରେ ଅକ୍ଷୟ ମୋଟର ମ୍ୟାଡ଼ାମକୁ ରୋଜି ମ୍ୟାଡ଼ାମ କୁହନ୍ତୁ ବଡ଼ା ସେ କାଗଜପତ୍ର ବନାନ୍ତୁ ଗାଡ଼ି ଖଣ୍ଡେ ନେଇ 2024 ଢେର ସାରା ଏନ୍ଜୟ କରନ୍ତୁ ରଜର ଅଫର୍ ଲାଗିଛି କ'ଣ ମ୍ୟାଡ଼ାମ କିଛି ଅଛି ରଜର ଅଫର୍ କ'ଣ ଅଛି ଡିସ୍କାଉଣ୍ଟ ଅଛି ଗାଡ଼ି ଉପରେ ଆସିଲେ କଥା ମାନେ ଆସିଲେ ମାନେ ଗିଫ୍ଟ ଯେଉଁଟା କୁହାଯାଉଛି ଗୋଟେ ସସ୍ପେନ୍ସ ରଖାଗଲା ଆପଣ ଆସି ପହଞ୍ଚନ୍ତୁ ନେଗୋସିଏଟ୍ ବଢ଼ିଆ କରାଯିବ ସେଇଟା ହେଉଛି ଆପଣମାନେ ଅଫର୍ ରଜର ଧମାକା ଲାଗିବ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି କାହିଁକି ଆହୁରି ଢେର ସାରା କ୍ରେଟାଟୁ ନେଇକି ବୋଲର ପନ୍ତେ ରହିଛି ଆଉ ଗୋଟେ ମ୍ୟାଡ଼ାମଙ୍କ 7-seater 9-seater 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 ବୋଲର ଗୋଟେ କମର୍ସିଆଲ ଆସିଗଲା ମ୍ୟାଡ଼ାମ କେଉଁ ଇୟର 16 ଅଛି 16 ଆପଣ ଗୋଟେ 9-seater ବୋଲର ପାଇପାରିବେ ଫାଷ୍ଟ ଓନର ଆଜ୍ଞା ରନିଂ ରନିଂ ସାର୍ ସେଇ 80,000 କେତେ କ'ଣ ପ୍ରାଇସ୍ ରଖିବା ପ୍ରାଇସ୍ 6,80 ଅଛି ସାର୍ 6,80,000 ଆସ୍କିଂ ପ୍ରାଇସ୍ ତା ଦେହରେ ଭଲ ଡିସ୍କାଉଣ୍ଟ 1.5 ଲକ୍ଷ ଡିପି ଦେଲେ ହେଇଯିବ 1.5 ଲକ୍ଷ ଡିପି ଦିଅନ୍ତୁ ଆପଣ ପୁରା ମହେନ୍ଦ୍ର ଦେଖିବେ ଟପାଟପି ଗାଡ଼ି ପୁରା ରହିଛି ଆପଣ ଟାୟାର ଦେଖିପାରୁଥିବେ ବହୁତ ବଢ଼ିଆ କଣ୍ଡିସନ ରହିଛି ଯେଉଁ ପ୍ରାଇସ୍ କୁହାଗଲା ତା ଦେହରେ ଭଲ ନେଗୋସିଏଟ୍ ଆପଣମାନଙ୍କ ହେବ ଗାଡ଼ି ଆସିବାକୁ ପ୍ରଥମେ ଦେଖନ୍ତୁ ଗାଡ଼ି କେଉଁଭଳି କଣ୍ଡିସନରେ ରହିଛି ବେଷ୍ଟ କଣ୍ଡିସନରେ ଆପଣ ଡୁଆଲ୍ ପ୍ରପୋଜାଲ୍ କରିବା ପାଇଁ ଯଦି ଗାଡ଼ି ଖୋଜୁଛନ୍ତି ଗୋଟେ ହୁଣ୍ଡା ସିଟ୍ ହ୍ୱାଇଟ୍ କଲର୍ ରହିଛି ସନ୍ରୁଫ୍ ନାହିଁ କିନ୍ତୁ ଅଲ୍ ଫିଚର୍ ଲୋଡ଼େଡ଼୍ ଅଛି ମ୍ୟାଡ଼ମ ଆଜ୍ଞା କେତେ କ'ଣ କେଉଁ ଇୟର 17 2017 ଆପଣ ଗାଡ଼ି ପାଇବେ 17-7 ମେ ଜୁଲାଇର 17 ଜୁଲାଇରେ ଆପଣ ହୁଣ୍ଡା ସିଟି ପାଇପାରିବେ କେତେ କ'ଣ ପ୍ରାଇସ୍ ରଖିବା 7.5 ଅଛି 7.5 ଲକ୍ଷ ଆସ୍କିଂ ପ୍ରାଇସ୍ ରହିଛି ରନିଂ ରନିଂ ସାର୍ ଅଛି 70 ଫାଷ୍ଟ ଓନର ଆଜ୍ଞା ବଢ଼ିଆ କଥା ବେଷ୍ଟ କଣ୍ଡିସନରେ ଆପଣ ଗୋଟେ ଗାଡ଼ି ଅକ୍ସିଜା ମୋଟର ହୁଣ୍ଡା ସିଟି ନେଇକି ଯାଇପାରିବେ 18 ଜୁଲାଇର ଆପଣ ଗାଡ଼ି ପାଇବେ ଫାଷ୍ଟ ଓନର୍ ପାଇପାରିବେ 7 ଲକ୍ଷ 7.5 ଲକ୍ଷ ତା ଦେହରେ ଭଲ ଡିସ୍କାଉଣ୍ଟ ହେଇପାରିବ ଯଦି ଆପଣମାନେ ଚାହୁଁଛନ୍ତି ଫ୍ୟାମିଲି ମେଣ୍ଟେନ୍ ଗୋଟେ 5-seater ଗାଡ଼ି ଗୋଟେ ଦମଦାର ଗାଡ଼ି ଦରକାର ସବୁଠୁ ବେଷ୍ଟ ଗାଡ଼ି କହିବାକୁ ଗଲେ କ୍ରେଟା ଗାଡ଼ି ଅକ୍ସିଜା ମୋଟର ରହିଛି 19-5 ମାନେ 2019-5 ଆପଣ ଗାଡ଼ି ନେଇପାରିବେ ବେଷ୍ଟ କଣ୍ଡିସନରେ ରହିଛି ଫାଷ୍ଟ ଓନର୍ ମ୍ୟାଡ଼ାମ ଆଜ୍ଞା କେତେ ରନିଂ ରନିଂ ହେଇଛି ଜମାରୁ 35,000 ମାତ୍ର 35,000 ରନିଂ ହେଇଥିବା ବେଳେ ପ୍ରାଇସ୍ କେତେ ରଖିବା 9,70 ଅଛି 9,70,000 ଆସ୍କିଂ ପ୍ରାଇସ୍ ଏଇଟା ଆପଣମାନେ କୁହାଯାଉଛି ତା ଦେହରେ ଭଲ ନେଗୋସିଏଟ୍ କରାଯିବ ଆପଣମାନେ ଗାଡ଼ି ଆସି ଦେଖି ଟେଷ୍ଟ ଡ୍ରାଇଭ୍ ନେଲା ପରେ ବଢ଼ିଆ ପ୍ରାଇସ୍ ଆପଣ କହୁଛି ଇଏ ଯେତିକି ପ୍ରାଇସ୍ ଆମେ କହିଲୁ ଭିଡ଼ିଓ ମାଧ୍ୟମରେ ଏଇଟା ଆସ୍କିଂ ପ୍ରାଇସ୍ କହିଲେ ଆପଣମାନେ ଆସନ୍ତୁ ଜମାରୁ ରେଟ୍ ବଢ଼ିବନି ଆପଣ ଏତେ ବଢ଼ିଆ ଡିସ୍କାଉଣ୍ଟ ହେବ ଯେ ଆପଣ ଗାଡ଼ି ନେଲେ ହାପିନେସ୍ରେ ଡେଲିଭରି ଗାଡ଼ି ଆପଣ ନିହାତି ଭାବରେ କରାଯିବ କାହିଁକିନା ସେଇଭଳି ଭାବରେ ଅକ୍ଷୟ ମୋଟର ଗାଡ଼ି ଦିଅନ୍ତି ଭଲ କଣ୍ଡିସନ ଆଉ ଗାଡ଼ିର କଣ୍ଡିସନ ହିସାବରେ ପ୍ରାଇସ୍ ବି ନିଅନ୍ତି ଫ୍ରେଣ୍ଡସ୍ ଆଜି ଦେଖିଲେ ଭିଡ଼ିଓ ମାଧ୍ୟମରେ ଅକ୍ସିଦା ମୋଟର ଆମ ସହିତ ରୋଜି ମ୍ୟାଡ଼ାମ ଥିଲେ ଆପଣଙ୍କୁ ସମସ୍ତ ଗାଡ଼ିର ଟେକ୍ନିକ୍ ଇନଫର୍ମେସନ୍ ଦେଇଦେଲେ ଆପଣ ଗାଡ଼ି କିଣିଲେ ଢେର ସାରା ଆପଣଙ୍କୁ ସୁବିଧା ହେଇପାରିବ ଯଦି ଆପଣମାନେ ଚାହୁଁଛନ୍ତି 2024 ବା ରଜ ଆଗକୁ ଆସୁଛି ଆପଣ ଭଲ ଗାଡ଼ି ଚାହୁଁ ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଆମେ ଦେଇଛୁ ଆପଣମାନେ କଣ୍ଟାକ୍ଟ କରିକି ନିଜର ମନପସନ୍ଦ ଗାଡ଼ି ନେଇକି ଯାଇପାରିବେ ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରିଦେବା କଣ୍ଟାକ୍ଟ କରିକି ମ୍ୟାଡ଼ାମଙ୍କୁ ଲାଇଭ୍ ଲୋକେସନ୍ ନେଇ ଆପଣ ସୋରୁମ୍ ଭିଜିଟ୍ କରି ନିଜର ମନପସନ୍ଦ ଗାଡ଼ି ନେଇକି ଯାଇପାରିବେ ଯଦି ଭିଡ଼ିଓଟି ଆପଣ ଭଲ ଲାଗିଛି ଭିଡ଼ିଓ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ ତା ସହିତ ସାଙ୍ଗସାଥି ବନ୍ଧୁବାନ୍ଧବ ଯାହା ଅଛନ୍ତି ତାଙ୍କ ଭିଡ଼ିଓଟି ସେୟାର କରନ୍ତୁ ତାଙ୍କର ମନପସନ୍ଦ ଗାଡ଼ିଟି ମିଳିଯାଇପାରେ ତାହେଲେ ଆମକୁ ବିଦାୟ ଦିଅନ୍ତୁ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ ଦମଦାର ପାଇଁ ଦମଦାର ଅଫର୍ ଆପଣମାନଙ୍କ ପାଇଁ ନେଇକି ଆମେ ଆସିବୁ ତାହେଲେ ଆଜି ପାଇଁ ରହିଲୁ ନମସ୍କାର ଜୟ ଜଗନ୍ନାଥ ସେଭ୍ ଲାଇଫ୍ ସେଭ୍ ଡ୍ରାଇଭ୍